आज देश में सप्तम तथा अंतिम पर्याय निर्वाचन शेष पर्यायर सातटी राज्य तथा गोटे केन्द्रशासित अंचल 57 टी लोकसभा आसन में मतदान ओडिशार 6 उत्तर प्रदेश 13 पंजाब 13 पश्चिमबंग 9 बिहार 8 हिमाचल प्रदेश 4 झारखंड 3टी एवं चंडीगढ़ गोटे लोकसभा आसन में भोट हेबो 904 प्रार्थी भाग्य निर्धारण करेंगे भोटर तेज शेष पर्यायर मैदान में अच्छा बहु हेवीवेट प्रधानमंत्री नरेंद्र मोदी अभिनेत्री कंगना रणावत पंजाब पूर्वतन मुख्यमंत्री चरणजीत सिंह चन्नी भोजपुरी अभिनेता पवन सिंह समेत बहु हेवीवेट भाग्य निर्धारण करेंगे भोटर राज्य में आज चतुर्थ तथा अंतिम पर्याय मतदान भोट देवे राज्यर 6 लोकसभा और यह अंतर्गत 42 विधानसभा आसन भोटर मयूरभंज बालेश्वर भद्रक जाजपुर केन्द्रापड़ा और जगत सिंहपुर लोकसभा आसन एवं यह अधीन आसुवा समस्त विधानसभा आसन रे मतदान हेबो मोट 19.61 लाख भोटर मतदान करने को बेले से रही 50.88 लाख पुरुष और 48.72 लाख महिला भोटर एथिपाई 10,882 पुलिंग बुथर व्यवस्था करा जेउठी 70,000 अधिक पुलिंग कर्मचारी निर्वाचन परिचालना करिवे एहि पर्यायर मोट 66 सांसद और 394 विधायक प्रार्थी भाग्य परीक्षा जो मध्ये रही प्रताप षडंगी बैजयंत पंडा श्रीकांत जेना और बीजेडी अनेक हेवीवेट से सुरक्षा व्यवस्था बेस कड़ाकड़ी करा राज्य पुलिस 126 कंपानी केंद्रीय फोर्स मुतयन करा ए संपर्क में अधिक सूचना पाई आम सहित बालेश्वर संजय महालिक और बारीपदार रंजन दास उपस्थित रहुचंती संजय प्रथम आपण पाखक जावाई चाहिए राज्य में आज चतुर्थ तथा अंतिम पर्याय मतदान बालेश्वर में केमती कौन मतदान हेब जेहेतु संवेदनशील बूथ रही बालेश्वर कड्डा टक्कर देखापी मिल तीन दल प्रार्थी मध्य टी चित्र कहतु बर्तमान तो सका 7टा हला धीरे धीरे भोटरों आगमन हो बूथ को निश्चित भाव रश्मि रंजन देखु आज हूँ गणतंत्र महान पर्व निर्वाचन आउ ये निर्वाचन रे जनसाधारण माने से माने सामिल होती सुमतव्यक्त मतदान करी गणतंत्र को सुदृढ़ करने तेब आम अच्छू बालेश्वर ये लोकसभा आसन जे रही बालेश्वर सदर विधानसभा निर्वाचन मंडली 149 नंबर बूथ बा अरडा बजार अच्छे आप देखिपे सका 7टा बाजी आउ भोटर माने सचेतन नागरिक माने से माने ये बूथ रे आसी पहुँचती सेमानंकर बहुमूल्य मतदान सब्यस्त करने तेब आम ये बूथ रे आसी पहुँचु आप देखिपे सका सुधा जो भोटर माने रही लाइन धरी ढाई से मानकर बहुमूल्य मतदान सब्यस्त करने तेज सीधा प्रतिक्रिया ना देखो आज ये गणतंत्र महान पर्व में आपड़ सामिल होती आपणकर बहुमूल्य मतदान आज सब्यस्त करेंगे केमती का लगुच भल लगुच कौन कह एजेंट आसी ना आम अपेक्षा कर पूर्व आड़ाही स्टिल बर्तमान सुधा आसी ना आमको छाड़ू ना साइड को वोटिंग स्टार्ट है ना हां तो वोटिंग स्टार्ट है ना स्टार्ट है ना हमें सब ठिया हो लाइन रे एजेंट आसिले हमें अर्ध घंटा पूर्व आज ढड़ा हो कौन कर मैडम आज ये भल लगुच आम देशर नागरिक तेणु भोट दवा को पड़े गरम भल लगुच भोट दवाई आसवापी नागरिक ना आज्ञा आगो एटा ना आगो अधिकार एटा भोट दबार भल लगुच बहुत खुशी लगुच मैडम कौन कहिबे जे आज आपण आसी केडी भोट देबे आपण को भोट आधार रे देशर विकास हो कौन कहिबे हमको बहुत खुशी लगुच किंतु ए गरम रे आमी छिडाई जे गुडे फैन ल व्यवस्था करना थे 6:30 रु आमके वेट करचे किंतु एठी एजेंट मान कर देखा नाही आमी भी राती 4:30 रु उठी के काम दाम सारी के आछु किंतु आमर भी तो छुआ पिला अछि ना नाही से माने आसी के आगे एठी छिडा पा कथा आमे एठी जाको गेंजर हां आमे तांको पई छिडा हिजु ये बूथ रे मैडम कौन अव्यवस्था किछ रही छि ना वर्तमान पर्यंत फोटो आरंभ हेलानी ना हे नाही ना आरंभ तो हेई नाही किंतु एजेंट आसी नांदी आमे ठिया हिचो तबे एठी सामान्य त्रुटि वर्तमान देखा मिली जो भोटर मान रही से सका 7टा सुधा एठार आसी पहुँचले भोट देवाई कि बूथ रे सामान्य त्रुटि
କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ପାଇଁ ଏଠାରେ ଭୋଟ ବର୍ତ୍ତମାନ ଆରମ୍ଭ ହୋଇନାହି ଯାହା ସେମାନେ ଅଭିଯୋଗ କରୁଛନ୍ତି। ସଞ୍ଜୟ ବାଲେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଥା ଟିକେ ଜାଣିବା ପାଇଁ ଚାହିଁବି, କେମିତି କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୁଥରେ, ଖାସ କରି ସୁରକ୍ଷା ବ୍ୟବସ୍ଥାକୁ କେମିତି କ'ଣ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ମତଦାନ କରାଯାଇପାରିବ ସେ ନେଇ ପ୍ରତ୍ୟେକ ବୁଥ ଗୁଡ଼ିକରେ କ'ଣ ସବୁ ବ୍ୟବସ୍ଥା ହୋଇଛି ଏବଂ ଯେହେତୁ ଗ୍ରୀଷ୍ମ ପ୍ରବାହ ମଧ୍ୟ ଯେହେତୁ ରହିବ ପାଣିପାଗ ବିଭାଗ କହିଛି ସେଥିପାଇଁ ମଧ୍ୟ କିଛି ବ୍ୟବସ୍ଥା ହୋଇଛି କି ସେମିତି? ଦେଖନ୍ତୁ ରଶ୍ମି ରଞ୍ଜନ, ଯେ ଆପଣ ଯେଉଁ କଥା କହୁଥିଲେ ଯେ ଯେହେତୁ ଖରା ବର୍ତ୍ତମାନ ଜାରି ରହିଛି ସେଥିପାଇଁ ବୁଥରେ ପ୍ରତ୍ୟେକ ବୁଥରେ ଯେଉଁ ନିୟମ ରହିଥିଲା ବା ଜିଲ୍ଲା ପ୍ରଶାସନ ଯେଉଁ ସଚେତନ କରିଥିଲା ଯେ ପ୍ରତ୍ୟେକ ବୁଥରେ ପାଣି ରହିବ ଏବଂ ଫ୍ୟାନ୍ ମଧ୍ୟ ଲାଗିବ, ଯେଉଁ ବିଭିନ୍ନ ପ୍ରକାର ସୁବିଧା କରିଦିଆଯିବ, କିନ୍ତୁ ଆମେ ଦେଖୁଛୁ କି ଏଠି ଯେଉଁ 39 ନମ୍ବର ବୁଥ୍ ଅଛି ସଦର ନିର୍ବାଚନ ମଣ୍ଡଳୀରେ 139 ନମ୍ବର ବୁଥ୍ ଅଛି, ସେଠାରେ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ରହିଛି। ଏଠି ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇ ନାହିଁ, ପ୍ରଥମରୁ ଭୋଟିଂ ଆରମ୍ଭରୁ ହିଁ ଏ ଅବ୍ୟବସ୍ଥା ଦେଖିବାକୁ ମିଳିଛି ଯେ ସକାଳ 7 ସୁଦ୍ଧା ଯେଉଁ ନିର୍ବାଚନ ଆୟୋଗ ଘୋଷଣା କରିଥିଲା ସକାଳ 7 ସୁଦ୍ଧା ନିର୍ବାଚନ ଆରମ୍ଭ ହେବ, କିନ୍ତୁ ଏଠାରେ ସେଠି ସାମାନ୍ୟ ତ୍ରୁଟି ବିଚ୍ୟୁତି ଦେଖିବାକୁ ମିଳିଛି। ତେବେ ଇଏ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ ନିହାତି ଭାବରେ ସକାଳ 7 ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିଂ ଅଧିକାରୀ ଆସିନାହାନ୍ତି, କାହିଁକି ସେନି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିଂ ଅଧିକାରୀ ଆସିଲେ ଖୁବ୍ ଶୀଘ୍ର ମତଦାନ ମଧ୍ୟ ଆରମ୍ଭ ହେବ। ମୁଁ ଫେରିବି ଆପଣଙ୍କ ପାଖକୁ, ରଞ୍ଜନ ଦାସ ଆମ ସହିତ ବାରିପଦାରେ ଉପସ୍ଥିତ ରହୁଛନ୍ତି। ରଞ୍ଜନ, ବାରିପଦାରେ କେମିତି କ'ଣ ଭୋଟିଂ ଚାଲିଛି? ବର୍ତ୍ତମାନ ତ ସକାଳ 7 ହେଲାଣି, ଆମେ ଦେଖୁଥିଲୁ ବାଲେଶ୍ୱରରେ ସଞ୍ଜୟ ମହାଳିକ କହୁଥିଲେ କିଭଳି ଭାବରେ ମତଦାନ ହେବ, କିନ୍ତୁ ସେଠାରେ ତ ପୋଲିଂ ଅଧିକାରୀ ଆସିନାହାନ୍ତି। ଆପଣ ଯେଉଁ ବୁଥରେ ରହିଛନ୍ତି ସେଠାରେ ଚିତ୍ର କ'ଣ ଏବଂ ବର୍ତ୍ତମାନ ଲୋକଙ୍କର ବୁଥକୁ ଆଗମନ ତ ହେଉଥିବ ନିଶ୍ଚୟ? ନିଶ୍ଚିତ ପକ୍ଷେ ରଶ୍ମିରଞ୍ଜନ, ଆପଣ ଦେଖିପାରୁଥିବେ ଆମେ ରହିଛୁ ବାରିପଦା ସହରର ଯେଉଁ ପ୍ରମୁଖ ରହିଛି 11 ନମ୍ବର ୱାର୍ଡ଼ର, ଇଏ ହେଉଛି ନହରପଦା ସ୍କୁଲ। ଏଠାରେ ଯେଉଁ କୁହାଯାଉଛି ଏଠାରେ 3 ବୁଥ୍ ରହିଛି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ରହିଛି। ଦେଖନ୍ତୁ ସକାଳୁ ସକାଳୁ 7 ପରେ ଯେମିତି ଭାବରେ ରହିଛି ମତଦାନ ଯେତେବେଳେ ଆରମ୍ଭ ହେଉଛି, ଆଉ ସେହି ସମୟରେ ବ୍ୟାପକ ଭିଡ଼ ଆପଣ ଦେଖିଥିବେ କିଭଳି ଭାବରେ। ଦେଖନ୍ତୁ ଲୋକେ ସିଧାସଳଖ ଆସୁଛନ୍ତି ଏବଂ ଲାଇନ୍ରେ ଛିଡ଼ା ହେଉଛନ୍ତି। ମୁଁ ସିଧାସଳଖ କହିପାରିବି ଏ ଚିତ୍ର ହେଉଛି ବାରିପଦା ସହରର ଯେଉଁ ୱାର୍ଡ଼ ନମ୍ବର 11 ଅଛି, ୱାର୍ଡ଼ ନମ୍ବର 11ରେ ଯେଉଁ ପୋଲିଂ ଚାଲିଛି ଏଇଠାରେ ହିଁ ସେହି ଦୃଶ୍ୟ ଦେଖେଇବି। ଏଠାରେ ଯାହା ସୂଚନା ମିଳୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ପୋଲିଂ ଠିକ୍ ଭାବରେ ଚାଲିଛି ଏବଂ ଯେଭଳି ଭାବରେ କୁହାଯାଉଛି ଯେ ସମସ୍ତେ ଆସୁଛନ୍ତି କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ମତଦାନ କରିବେ ତାକୁ ନେଇ ଗୋଟିଏ ପକ୍ଷରେ ଲୋକଙ୍କ ପକ୍ଷରେ ଉତ୍ସୁକତା ଦେଖାଦେଇଛି। ଯେମିତି ଜାଣିଛନ୍ତି ଇଏ ହେଉଛି ଗୋଟିଏ ପର୍ବ, ଗଣତନ୍ତ୍ରର ମହାପର୍ବ, ଆଉ ଗଣତନ୍ତ୍ରର ଏହି ମହାପର୍ବରେ ସମସ୍ତେ ସାମିଲ ହେବା ପାଇଁ ଏଠାକୁ ଛୁଟି ଆସୁଛନ୍ତି, ସିଧାସଳଖ ନିଜର ମତଦାନ ଦେବେ। ଯେମିତି ଜାଣିଛନ୍ତି ଗ୍ରୀଷ୍ମ ପ୍ରବାହ ରହିଛି, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖିକି ଯେଉଁ ବୃଦ୍ଧ କଥା କୁହାଯାଉ କିମ୍ବା ଯେଉଁ ବୟସ୍କଙ୍କ କଥା କୁହାଯାଉ ସମସ୍ତେ ଏଠାକୁ ଆସୁଛନ୍ତି ଏବଂ ଯେଉଁ ମତଦାନ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ କରିବେ ଏବଂ ଶୀଘ୍ର କିଭଳି ଭାବରେ କରିବେ ଆଉ ତା ପାଇଁ ବ୍ୟାପକ ବ୍ୟବସ୍ଥା ରଖାଯାଇଛି। ଏବଂ ଯେମିତି କୁହାଯାଉଛି ଯେ ମତଦାନ ଗୋଟିଏ ପର୍ବ, ଏହି ପର୍ବରେ ସାମିଲ ହେବା ପାଇଁ ସମସ୍ତେ ଆସିକି ଏଠାରେ ପହଞ୍ଚନ୍ତି। ଆପଣ ଏଠାରେ ଦେଖିପାରୁଥିବେ ଯେ ବର୍ତ୍ତମାନ ମୁଁ ଟିକିଏ ଚିତ୍ର ଦେଖିବାକୁ ଚାହିଁବି, ଦେଖନ୍ତୁ ବର୍ତ୍ତମାନ ମତଦାନ ଆରମ୍ଭ ହେବ, ତା ପାଇଁ ବ୍ୟାପକ ପ୍ରସ୍ତୁତି ସରିଛି। ଆପଣ ଖାଲି ଟିକିଏ ଚିତ୍ର ଏଠି ଦେଖିପାରୁଥିବେ ଯେ ଭୋଟ ପାଇଁ ମତଦାନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି ଏବଂ ମତଦାନ କିଭଳି ହେବ ତା ପାଇଁ ଆରମ୍ଭ ମଧ୍ୟ ପ୍ରସ୍ତୁତି ହୋଇଛି। ଯେଉଁ ଆପଣ ଦେଖିପାରୁଥିବେ ଯେଉଁ ବୃଦ୍ଧ ଅଛନ୍ତି କିମ୍ବା ଯେଉଁମାନେ ଅଛନ୍ତି ସିଧାସଳଖ ଆସୁଛନ୍ତି, ମତଦାନ ଦେଉଛନ୍ତି, ଭୋଟ ଦେଉଛନ୍ତି, ଇଏ ହେଉଛି ତାର ଚିତ୍ର। ସମସ୍ତ କିଛି ବ୍ୟବସ୍ଥା ସରିଛି ଏବଂ ଆରମ୍ଭ ମଧ୍ୟ ହୋଇସାରିଛି କହିବାକୁ ଗଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ଏଠାରେ ଯଦି ରହିଛି ଏଠାରେ 3 ବୁଥ୍ ରହିଛି, 3 ବୁଥ୍ ମଧ୍ୟରୁ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆମେ ସିଧାସଳଖ ନୂଆ ଭୋଟର ଅଛନ୍ତି, ଆମେ ପଚାରିବା ପ୍ରଥମ ଥର ଭୋଟ ଦେଉଛ ନା ସେକେଣ୍ଡ ଟାଇମ୍? ସେକେଣ୍ଡ ଟାଇମ୍ ଦେଉଛ। ଆପଣ ପ୍ରଥମ ଥର ସେକେଣ୍ଡ ଟାଇମ୍ ପଚାର, କ'ଣ କହିବ, କେତେ ଆନନ୍ଦ ଲାଗୁଛି ଏ ପର୍ବରେ? ଭଲ ଲାଗୁଛି। ଆଗରୁ ଦେଇଥିଲ ବିଧାନସଭା ଆଉ ଲୋକସଭାରେ କେବେ ଦେଇଥିଲ? ହଁ ଦେଇଥିଲି। ଇଏ ଭୋଟ ଦେଉଛ କେମିତି ଲାଗୁଛି? ଭଲ ଲାଗୁଛି। କ'ଣ କହିବା ଆଜ୍ଞା, ଲାଇନ୍ରେ ଠିଆ ହେଇଛନ୍ତି ଭୋଟ ଦେଉଛନ୍ତି, କେମିତି ଦେବା ଭୋଟ ଦେବା, କେମିତି ଖୁସି ଲାଗୁଛି, କ'ଣ କହିବେ ମାଉସୀ, କେମିତି ଲାଗୁଛି? ଭଲ ଲାଗୁଛି। ଇଏ ଗୋଟେ ପର୍ବ, ଗଣତନ୍ତ୍ରର ମହାପର୍ବ, ଯେଉଁ ଭୋଟ ଦେବା, ଆପଣ ସେ ଭୋଟ ଦେବାଟାକୁ ନିଜର ଦାୟିତ୍ୱ ବୋଲି ଭାବୁଛନ୍ତି? ନିହାତି ଭଲ ଲାଗୁଛି। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।